ପେଜ୍ ଲେଆଉଟ୍ ପରେ ଆସୁଛି ରେଫରେନ୍ସ ମେନୁ। ରେଫରେନ୍ସ ମେନୁରେ ପ୍ରଥମରେ ଅଛି ଇନସର୍ଟ ଫୁଟନୋଟ। ଇନସର୍ଟ ଫୁଟନୋଟର ଅର୍ଥ ହେଉଛି, ମନେ କରନ୍ତୁ ଆମେ ଗୋଟେ ଡକ୍ୟୁମେଣ୍ଟ ତିଆରି କରିଛେ ଆଉ ସେ ଡକ୍ୟୁମେଣ୍ଟ ଭିତରେ ପର୍ଟିକୁଲାର ଗୋଟିଏ ଶବ୍ଦର ଅର୍ଥ ଆମେ ସେହି ଡକ୍ୟୁମେଣ୍ଟର ସବା ତଳ ପେଜ୍ରେ ରଖିବା ପାଇଁ ଚାହିଁବା, ତେଣୁ ସେଠି ଫୁଟନୋଟର ବ୍ୟବହାର କରାଯାଏ। ମନେ କରନ୍ତୁ ମୁଁ ଏଠି ଲେଖିଛି RTGS ଇଜ୍ ଏ ଫଣ୍ଡ ଟ୍ରାନ୍ସଫର ସିଷ୍ଟମ ୟୁଜ୍ ଟୁ ଟ୍ରାନ୍ସଫର ମନି ଫ୍ରମ୍ ଦ ବ୍ୟାଙ୍କ ଟୁ ଆନାଦର। ତ ଏଠାରେ RTGS ର ଫୁଲ୍ ଫର୍ମ ପ୍ରାୟ ସମସ୍ତଙ୍କୁ ଜଣାନଥାଏ, କିମ୍ବା ତାପରେ ମୁଁ ଏଠି ଲେଖିଛି NEFT। ତ ଏଇ NEFT ର ଫୁଲ୍ ଫର୍ମ ମଧ୍ୟ ପ୍ରାୟ ସମସ୍ତଙ୍କୁ ଜଣାନଥାଏ। ତାପରେ ମନେ କରନ୍ତୁ ଏଇ ଯୋଉ RBI, ଏହାର ମଧ୍ୟ ଫୁଲ୍ ଫର୍ମ ମୁଁ ସେହି ଡକ୍ୟୁମେଣ୍ଟର ତଳେ ଦେବା ପାଇଁ ଚାହୁଁଛି। ତ କମ୍ପ୍ୟୁଟରରେ ଏଠି ଗୋଟେ ଏମିତି ସିଷ୍ଟମ ଅଛି ଯାହାକି କୌଣସି ଶବ୍ଦର ଅର୍ଥ ବା ମିନିଂ ଆମେ ଫୁଟନୋଟ ହିସାବରେ ରଖିପାରିବା। ମନେ କରନ୍ତୁ ମୁଁ ଏଠି ଏଇ RTGS ର ଫୁଟନୋଟ ତଳେ ଦେବା ପାଇଁ ଚାହୁଁଛି, ତ ଏବେ ମୁଁ କ'ଣ କରିବି ନା ଏଇଠି ମୁଁ କ୍ଲିକ୍ କରୁଛି। ତାପରେ ଇନସର୍ଟ ଫୁଟନୋଟରେ କ୍ଲିକ୍ କଲା ପରେ ଦେଖନ୍ତୁ ପେଜ୍ର ତଳେ ଗୋଟେ ଗାର ପଡ଼ିଗଲା ଆଉ ତା ତଳକୁ ଅଟୋମେଟିକ ଭାବରେ ଲେଖି ହେଇଗଲା 1। ତ ୟାର ଫୁଲ୍ ଫର୍ମ ମୁଁ ଏଠି ଲେଖୁଛି ରିଅଲ ଟାଇମ୍ ଗ୍ରସ୍ ସେଟେଲମେଣ୍ଟ। ତ ଇଏ ରହିଗଲା। ତାପରେ ମନେ କରନ୍ତୁ ମୁଁ ଏଠି ଦେବା ପାଇଁ ଚାହୁଁଛି NEFT ର ଅର୍ଥ ବା ଫୁଲ୍ ଫର୍ମ କ'ଣ ହବ ତାହା ମୁଁ ତଳେ ଲେଖିବା ପାଇଁ ଚାହୁଁଛି। ତ ଏଇ NEFT ପାଖରେ କ୍ଲିକ୍ କରୁଛି, ତାପରେ ଇନସର୍ଟ ଫୁଟନୋଟରେ କ୍ଲିକ୍ କରୁଛି, ତାପରେ ଅଟୋମେଟିକ ଭାବରେ ଏଠି ଦେଖନ୍ତୁ 2 ନମ୍ବର ସିରିଏଲରେ ଲେଖିବାର ଅପସନ୍ ଆସିଗଲା। ତାପରେ ମୁଁ ଏଠି ଏହାର ଫୁଲ୍ ଫର୍ମ ଲେଖୁଛି ସପୋଜ୍ ନ୍ୟାସନାଲ ଇଲେକ୍ଟ୍ରୋନିକ ଫଣ୍ଡ ଟ୍ରାନ୍ସଫର। ତାପରେ ମନେ କରନ୍ତୁ ଏ ଯୋଉ RBI ଅଛି, ତ ଏଠାରେ ମୁଁ ଆଉ ଗୋଟେ ଫୁଟନୋଟ ଦେବା ପାଇଁ ଚାହୁଁଛି, ତ ଏଇଠି କ୍ଲିକ୍ କରୁଛି ଇନସର୍ଟ ଫୁଟନୋଟରେ କ୍ଲିକ୍ କରୁଛି, ଏଠି ଅଟୋମେଟିକ ଭାବରେ 3 ନମ୍ବର ସିରିଏଲ କ୍ରିଏଟ୍ ହେଇଗଲା। ତ ଏଠି ମୁଁ ଲେଖୁଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ତ ଇଏ ହେଲା କମ୍ପ୍ୟୁଟରରେ ପର୍ଟିକୁଲାର ଗୋଟିଏ ଶବ୍ଦର ଅର୍ଥ ବିଷୟରେ ଜଣେଇବା ବା ମେନସନ୍ କରିବା। ମନେ କରନ୍ତୁ ଏ ଯୋଉ 3 ନମ୍ବର ଫୁଟନୋଟାକୁ ମୁଁ ଡିଲିଟ୍ କରିବା ପାଇଁ ଚାହୁଁଛି, ତ ଏବେ କ'ଣ କରିବି ନା ଏଇଠି ତାର ଉପରେ କ୍ଲିକ୍ କରୁଛି କିମ୍ବା ସିଲେକ୍ଟ କରୁଛି, ସେଇ 3 ନମ୍ବରକୁ ସିଲେକ୍ଟ କରୁଛି, ଏବେ ଡିଲିଟ୍ କରିଦେଉଛି। ତ ଦେଖନ୍ତୁ ଏଇ 3 ନମ୍ବରର ଫୁଟନୋଟ ଅଟୋମେଟିକ ଭାବରେ ଡିଲିଟ୍ ହେଇଯାଇଥିବ। ଆଉ ମନେ କରନ୍ତୁ ମୁଁ 2 ନମ୍ବରଟାକୁ ମଧ୍ୟ ଡିଲିଟ୍ କରିବା ପାଇଁ ଚାହୁଁଛି, ତ ଏଠି କ'ଣ କରିବି ଏଇଠି କ୍ଲିକ୍ କଲି, ତ ବ୍ୟାକ୍ ଫେସ୍ ମାରିକିରି ଏହାକୁ ଡିଲିଟ୍ କରିଦେଲି, ଦେଖନ୍ତୁ 2 ନମ୍ବର ପଳେଇଯାଇଥିବ। ତ ଇଏ ହେଲା ରେଫରେନ୍ସ ମେନୁରେ ଇନସର୍ଟ ଫୁଟନୋଟର ଫଙ୍କସନ୍। ତାପରେ ସେଇ ଫୁଟନୋଟରେ ଆସୁଛି ଇନସର୍ଟ ଏଣ୍ଡ ନୋଟ। ଇନସର୍ଟ ଏଣ୍ଡ ନୋଟର ଅର୍ଥ ହେଲା ସେହି ଡକ୍ୟୁମେଣ୍ଟର ଶେଷରେ ଆମେ ଯେତେବେଳେ କିଛି ଲେଖିବା ତ ସେହି ଡକ୍ୟୁମେଣ୍ଟ ବିଷୟରେ କିଛି ଉପସ୍ଥାପନା କରିକିରି ତାକୁ ଶେଷ କରିବା, ତ ତାକୁ କୁହାଯାଏ ଇନସର୍ଟ ଏଣ୍ଡ ନୋଟ। ତାପରେ ଆସୁଛି ନେକ୍ସଟ ଫୁଟ ନୋଟ। ତାପରେ ଆସୁଛି ନେକ୍ସଟ ଫୁଟ ନୋଟ। ନେକ୍ସଟ ଫୁଟ ନୋଟର ଅର୍ଥ ହେଲା ଗୋଟେ ଡକ୍ୟୁମେଣ୍ଟ ଭିତରେ ଆମେ କେତେଟା ଫୁଟନୋଟ ଦେଇଛେ ତାକୁ ଗୋଟି ଗୋଟି କରି ଦେଖିବା ପାଇଁ ଏହାକୁ ବ୍ୟବହାର କରାଯାଏ। ମନେ କରନ୍ତୁ ମୁଁ ପ୍ରିଭିୟସ୍ ଫୁଟନୋଟରେ କ୍ଲିକ୍ କରୁଛି, ଦେଖନ୍ତୁ ଏଠି 1 ନମ୍ବରରେ ଦେଖେଇଦେଲା, ଏଠି କର୍ସର ଅଟୋମେଟିକ ପଳେଇ ଆସିଲା। ତାପରେ ମନେ କରନ୍ତୁ ମୁଁ ନେକ୍ସଟ ଫୁଟନୋଟରେ କ୍ଲିକ୍ କରୁଛି, ଏଠି 2 ନମ୍ବରକୁ ଅଟୋମେଟିକ ପଳେଇ ଆସିଲା। ତାପରେ ମନେ କରନ୍ତୁ ମୁଁ ନେକ୍ସଟ ଫୁଟନୋଟରେ କ୍ଲିକ୍ କରୁଛି, ଏଠି 3 ନମ୍ବର ଅଟୋମେଟିକ କର୍ସରଟା ପଳେଇ ଆସିଲା। ତାପରେ ଆସୁଛି ସୋ ନୋଟ୍ସ, ଅର୍ଥାତ୍ ଗୋଟେ ଡକ୍ୟୁମେଣ୍ଟର ଗୋଟିଏ ପେଜ୍ରେ କେତେଟା ଫୁଟନୋଟ୍ ଦିଆଯାଇଛି, ଏଠି ଯଦି ଆମେ କ୍ଲିକ୍ କରିଦେବା ତ ଡାଇରେକ୍ଟ ଫୁଟନୋଟ୍ ପାଖକୁ କର୍ସରଟା
ପଳେଇବ ଏବଂ ଆମକୁ ଦେଖାଯିବ।